ପ୍ରତିଶ୍ରୁତି ଲିଖିତ ଆଖେ କିଛି ନାହିଁ, ତ ଆମେ ଆନ୍ଦୋଳନକୁ ଜାରି ରଖିବା ପାଇଁ ପ୍ରସ୍ତାବ ନେଇଛୁ। ନାଇଁ ଆଜ୍ଞା, ଆନ୍ଦୋଳନ ଯେଉଁଦିନ ଆମେ ପ୍ରଥମେ ଆନ୍ଦୋଳନ ପାଇଁ ମିଟିଂ ବସିଥିଲୁ ସେହିଦିନ ହିଁ ଆମର ଷ୍ଟ୍ୟାଣ୍ଡ ଥିଲା ଯେ ଘୋଷଣା ନହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରଖିବୁ, ଆମ ଦାବି ହାସଲ ନହେବା ପର୍ଯ୍ୟନ୍ତ ଜିଲ୍ଲା ଦାବି ଆମର ଚାଲୁ ରହିବ। ଆଜ୍ଞା ଦେଖନ୍ତୁ, ଆମେ ମୂଳରୁ କହିଛୁ ଯେ ଆମେ ଉପନିର୍ବାଚନର କୌଣସି ବି ବାଧା ଦେବୁ ନାହିଁ। ଭୋଟ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍, ଆଉ ଡେମୋକ୍ରାଟିକ୍ ପ୍ରୋସେସ୍ ଆମେ କୌଣସି ପ୍ରକାର ବାଧା ବିଘ୍ନ ଦେବୁ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆନ୍ଦୋଳନ କରିବୁ, ମାନେ ଆମ ଦାବି ପାଇଁ ଆମେ ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ଯାହା ବି ଅଛି ସେଟା କହିବୁ, ଡେମୋକ୍ରାଟିକ୍ ପ୍ରୋସେସ୍ ମଧ୍ୟ କହିବୁ। ନାଇଁ ଭରସା ନାହିଁ ବୋଲି କହିହେବ ନାହିଁ ଆଜ୍ଞା, ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ସମସ୍ତେ କହିଲେ ଯେ ସେଟା ସନ୍ତୁଷ୍ଟିଜନକ ନୁହେଁ। ଆମକୁ ପୂର୍ଣ୍ଣ ମାତ୍ରାରେ ସନ୍ତୁଷ୍ଟ ନୁହନ୍ତି, କିଛି ସଦସ୍ୟ ମତାମତ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ଯେହେତୁ କହିଛନ୍ତି ତାକୁ ଆମକୁ ହୃଦବୋଧ ହେଉଛି, ଆଉ କିଛି ସଦସ୍ୟ କହିଥିଲେ ଯେ ଏମିତି ପ୍ରତିଶ୍ରୁତି ଦିଆଯାଇଛି, ଏଇଟା ଗୋଟେ ପ୍ରତିଶ୍ରୁତି ବୋଲି କହିଥିଲେ। ପ୍ରତିଶ୍ରୁତି ଲିଖିତ ଆଖେ କିଛି ନାହିଁ, ତ ଆମେ ଆନ୍ଦୋଳନକୁ ଜାରି ରଖିବା ପାଇଁ ପ୍ରସ୍ତାବ ନେଇଛୁ। ନାଇଁ ଆଜ୍ଞା, ଆନ୍ଦୋଳନ ଯେଉଁଦିନ ଆମେ ପ୍ରଥମେ ଆନ୍ଦୋଳନ ପାଇଁ ମିଟିଂ ବସିଥିଲୁ ସେହିଦିନ ହିଁ ଆମର ଷ୍ଟ୍ୟାଣ୍ଡ ଥିଲା ଯେ ଘୋଷଣା ନହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରଖିବୁ, ଆମ ଦାବି ହାସଲ ନହେବା ପର୍ଯ୍ୟନ୍ତ ଜିଲ୍ଲା ଦାବି ଆମର ଚାଲୁ ରହିବ। ଆଜ୍ଞା ଦେଖନ୍ତୁ, ଆମେ ମୂଳରୁ କହିଛୁ ଯେ ଆମେ ଉପନିର୍ବାଚନର କୌଣସି ବି ବାଧା ଦେବୁ ନାହିଁ। ଭୋଟ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍, ଆଉ ଡେମୋକ୍ରାଟିକ୍ ପ୍ରୋସେସ୍ ଆମେ କୌଣସି ପ୍ରକାର ବାଧା ବିଘ୍ନ ଦେବୁ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆନ୍ଦୋଳନ କରିବୁ, ମାନେ ଆମ ଦାବି ପାଇଁ ଆମେ ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ଯାହା ବି ଅଛି ସେଟା କହିବୁ, ଡେମୋକ୍ରାଟିକ୍ ପ୍ରୋସେସ୍ ମଧ୍ୟ କହିବୁ। ନାଇଁ ଭରସା ନାହିଁ ବୋଲି କହିହେବ ନାହିଁ ଆଜ୍ଞା, ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ସମସ୍ତେ କହିଲେ ଯେ ସେଟା ସନ୍ତୁଷ୍ଟିଜନକ ନୁହେଁ। ଆମକୁ ପୂର୍ଣ୍ଣ ମାତ୍ରାରେ ସନ୍ତୁଷ୍ଟ ନୁହନ୍ତି, କିଛି ସଦସ୍ୟ ମତାମତ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ଯେହେତୁ କହିଛନ୍ତି ତାକୁ ଆମକୁ ହୃଦବୋଧ ହେଉଛି, ଆଉ କିଛି ସଦସ୍ୟ କହିଥିଲେ ଯେ ଏମିତି ପ୍ରତିଶ୍ରୁତି ଦିଆଯାଇଛି, ଏଇଟା ଗୋଟେ ପ୍ରତିଶ୍ରୁତି ବୋଲି କହିଥିଲେ।